ପୁଣି ଟୋକନ ଟେନସନ୍ ସରକାରୀ ବ୍ୟବସ୍ଥାର ଅଡ଼ୁଆ ଜାଲରେ ଫସିଛନ୍ତି ଚାଷୀ। ପଞ୍ଜୀକରଣ ପରେ ବି ମିଳିଲାନି ଟୋକନ, କେମିତି ଧାନ ବିକିବେ ଚାଷୀ? ଚାଷୀଙ୍କୁ ଘାରିଛି ଏବେ ଟୋକନ ଚିନ୍ତା। ରେଜିଷ୍ଟ୍ରେସନ ପରେ ଟୋକନ ମିଳୁନଥିବାରୁ ଏବେ ଚିନ୍ତାରେ ଚାଷୀ। ଦିନ ରାତି ଝାଳବୁହା ପରିଶ୍ରମ କରି ଧାର ଉଧାର କରି ଚାଷ କରିଥିଲେ ଚାଷୀ, ତେବେ ଅମଳ ପରେ ଫସଲ ବିକ୍ରି ହୋଇପାରୁନଥିବାରୁ ଚିନ୍ତାରେ। ରାୟଗଡ଼ା ଜିଲ୍ଲା ବିଷମକଟକ ସମବାୟ ସମିତି ଅନ୍ତର୍ଗତ ଭାଲେରୀ ଓ ବୁଢ଼ୁଣୀ ଗ୍ରାମାଞ୍ଚଳରେ ଚାଷୀ ଧାନ ବିକ୍ରି ପାଇଁ ବିଷମକଟକ ସମବାୟ ସମିତିରେ ପଞ୍ଜୀକରଣ କରିଥିଲେ, ମାତ୍ର ପଞ୍ଜୀକରଣ ପରେ ଟୋକନ ମିଳୁନଥିବାରୁ ଏବେ ଅମଳ ଫସଲ କେମିତି ବିକିବ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ମଣ୍ଡି ଟୋକନ କରିଥିଲେ, ମଣ୍ଡି ଟୋକନ ନା କିନ୍ତୁ ଆସିଥିଲା, ସେ ନା ବିଲ୍ ବି ଯାଇଛି, ନାଇଁ ନା ହେଲେ ମୁଇଁ କେମିତି ସୁଝିବି ଋଣ? ଋଣ ହେଇଯାଇଛି, ମୁଇଁ ଲକ୍ଷେ ଟଙ୍କା ଲେମ୍ପ ଋଣ କରିଛି, ଲେମ୍ପ ଋଣରେ ସବୁ 12 ଟଙ୍କା 13 ଟଙ୍କାରେ ଯଦି ମୁଇଁ ଦେବି ମୋର ଫ୍ୟାମିଲିକୁ ଗାଁ ସକାଟି କରି ଦେବି କି ମୁଇଁ? ଆଉ ଟୋକନ ନଥିବା ଯୋଗୁଁ 12 ଟଙ୍କା 13 ଟଙ୍କାରେ ମାଗୁଛନ୍ତି, ମୁଇଁ 12 ଟଙ୍କା 13 ଟଙ୍କାରେ ଦେବି, ତାପରେ ମୁଇଁ ଯେ ଲକ୍ଷେ ଟଙ୍କା ଋଣ ହେଇଛି ଲେମ୍ପ ଋଣ ତାଙ୍କ ମାନଙ୍କୁ ସୁଝିବି, ତାପରେ ମୁଇଁ ପାସି ହେଇକିରି ମରିଯିବି। ସେପଟେ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ନପାରିବାରୁ ସାହୁକାର ଏବଂ ସମବାୟ ସମିତି ମାଧ୍ୟମରେ ନେଇଥିବା ଋଣ କିପରି ସୁଝିବ ତାକୁ ନେଇ ଚିନ୍ତାରେ ପଡ଼ିଛି ଚାଷୀ। ଅନ୍ୟପଟେ ଅମଳ ଧାନ ବିକ୍ରି କରିବା ପାଇଁ ମିଲର ପାଖକୁ ଗଲେ କିଏ ଦେଉଛି କ୍ୱିଣ୍ଟାଲ ପିଛା 1200 ଟଙ୍କା ତ ଆଉ କିଏ 1500 ଟଙ୍କା, ଫଳରେ କ୍ୱିଣ୍ଟାଲକୁ 800 ଟଙ୍କା କ୍ଷତି ସହିବାକୁ ପଡ଼ୁଛି। ମୁଁ ମାଣ୍ଡି ମଧ୍ୟ କରିଥିଲି, ଲିଷ୍ଟରେ ମୋର ନାଁ ଅଛି, କିନ୍ତୁ ଟୋକେନ୍ ଆସିଲା ନାହିଁ। ଆଉ ଏ ଟୋକେନ୍ କ'ଣ ପାଇଁ ଆସିଲା ନାହିଁ ମୁଁ ଯାଇକରି ଯେତେବେଳେ ପଚାରିଲି, ସେ ସମୟରେ MDକୁ ଭେଟ, ଟୋଲ୍ ଫ୍ରି ନମ୍ବର ଦିଅ, ଏମାନଙ୍କୁ କଲ୍ କର, MD ଯେବେ ଗଲେ ବି ସେ ଆବସେଣ୍ଟ। ତ ଏ ପ୍ରକାର ହେଉଛି ଯେ ଆମେ ଏ ଧାନ ନେଇ କାହାକୁ ବିକିବୁ, କି ପ୍ରକାର ବିକିବୁ? ଯଦି ଆମେ 1200 ଟଙ୍କା 1300 ଟଙ୍କାରେ ଧାନ ଯଦି ବିକିବୁ ତାହେଲେ ଆମେ କି ପ୍ରଫିଟ୍ ପାଇବୁ? ମୋ ଭଳି ଅନେକ ଚାଷୀମାନେ ଆମ ଗାଁରେ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରକାର ଶିକାର ହେଉଛନ୍ତି। ଯଦି ସରକାର ଏ ବିଷୟ ପ୍ରତିକାର କଲେ ଆମମାନେ ଚିର ଉପକୃତ ହେବୁ। କେମିତି ଧାନ ବିକିବ ଚାଷୀ? ଧାର ଉଧାର କରି ସୁନାର ଫସଲ ଫଳାଇଥିବା ଚାଷୀ ଟୋକେନ୍ ମିଳୁନଥିବାରୁ ଚିନ୍ତାରେ। ରାୟଗଡ଼ା ବିଷମକଟକରୁ ଗୁପ୍ତେଶ୍ୱର କୌଶଲ୍ୟ, ଅର୍ଗସ୍ ନ୍ୟୁଜ୍।